ଆପଣ ସମସ୍ତେ ନ୍ୟୁଜ୍ରେ ଦେଖୁଥିବେ ଯେ ବେଳେବେଳେ ବାଘ ଜନବସତି ଆଡ଼େ ପଳେଇ ଆସେ। ଏହା ଦେଖିବାକୁ ବହୁତ ଭୟାନକ। ଏହା ସାଧାରଣତଃ ଉତ୍ତର ଭାରତ ସାଇଡ଼୍ରେ ହୋଇଥାଏ, କିନ୍ତୁ ଏବେ ରିସେଣ୍ଟଲି ନାଗାଲାଣ୍ଡରେ ଗୋଟେ ନୂଆ ପ୍ରଜାତିର ବାଘ ଯାହାକୁ କ୍ଲାଉଡେଡ୍ ଲିଓପାର୍ଡ କୁହନ୍ତି ସେ ପଳେଇ ଆସିଲା। ଏହି ବାଘଟି ଦେଖିବାକୁ ଡିଟୋ ବିଲେଇ ଭଳିଆ। ସବୁ ବାଘଙ୍କ ଅପେକ୍ଷା ଆର ଗୋଟେ ସ୍ପେଶାଲ ଗୁଣ ଅଛି। ସ୍ପେଶାଲ ଗୁଣଟି ହେଉଛି ଯେ କିଛି ବାଘ ମାଟି ଉପରେ ଥାନ୍ତି ଏବଂ କିଛି ବାଘ ଚଢ଼ି ଯାଆନ୍ତି ଗଛରେ, କିନ୍ତୁ ଏହି ବାଘଟି ପ୍ରାୟ ସମୟ ଗଛ ଉପରେ ହିଁ ରହିଥାଏ। ତେଣୁ ଶିକାର ଗଲାବେଳେ ଶିକାର ଜାଣିନଥାଏ ଯେ ଉପରେ ଶିକାରୀ ରହିଛି। ଜେନେରାଲି ବାଘମାନେ ଜଙ୍ଗଲ ଜୀବଜନ୍ତୁ, ହରିଣ, ବେଳେବେଳେ ମଣିଷକୁ ମଧ୍ୟ ଖାଇଦିଅନ୍ତି। ଏ ବାଘ ତାଠୁ ଟିକେ ସ୍ମାର୍ଟ କି ଗଛରେ ରହିବା ଯୋଗୁଁ ଏଠାରେ ଥିବା ପକ୍ଷୀ, ମାଙ୍କଡ଼ ଏବଂ ଗଛର ଉପରେ ଥିବା କିଛି କିଛି ଜୀବମାନଙ୍କୁ ଖାଇଥାଏ, ତା ବୋଲି ମଣିଷକୁ ବି ଖାଇଥାଏ। ଏହି ବାଘର ସାଇଣ୍ଟିଫିକ୍ ନେମ୍ ହେଉଛି ନିଓଫେଲିସ୍ ନେବୁଲୋସା। ଏମିତିଆ ବାଘ ମୁଁ ତ ଆଜି ପର୍ଯ୍ୟନ୍ତ ଦେଖିନି, ବି କେବେ ଶୁଣିବି ନଥିଲି। ଯଦି ଆପଣ ଦେଖିଛନ୍ତି ତାହେଲେ ତଳେ କମେଣ୍ଟରେ କୁହନ୍ତୁ। ଏମିତି ଓଡ଼ିଆରେ ଫ୍ୟାକ୍ଟସ୍ ଜାଣିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।